ଅର୍ଗସ୍ ର ଇନିସିଏଟିଭ୍କୁ ମୁଁ ରିଅଲି ଆପ୍ରିସିଏଟ୍ କରୁଛି। ଏଥିପାଇଁ ଆପ୍ରିସିଏଟ୍ କରୁଛି ଯେ ଯେଉଁ ସେଗମେଣ୍ଟ ୱାଇଜ୍ କନକ୍ଲେଭ୍ କରିବାର ଯେଉଁ ପରମ୍ପରା ଓଡ଼ିଶାରେ ଅର୍ଗସ୍ ଆରମ୍ଭ କରିଛି, ଏଜୁକେସନ୍ ପାଇଁ, ଏନ୍ଭାରନମେଣ୍ଟ ପାଇଁ, ଏଗ୍ରିକଲଚର୍ ପାଇଁ, ୱିମେନ୍ସ ମାନଙ୍କ ପାଇଁ, ଏଇ ଯେଉଁ ମାନେ କନକ୍ଲେଭ୍ ହେବା ଆରମ୍ଭ ହୋଇଛି, ଦିସ୍ ଇଜ୍ ରିଅଲି ଆଇ ଓପନିଂ। ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ନ୍ୟାରେଟିଭ୍ ଏଷ୍ଟାବ୍ଲିଶ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଉଛି। ଏବଂ ଯେତେବେଳେ ଶିକ୍ଷା ବିଷୟରେ ଆସୁଛି, ସେତେବେଳେ ଶିକ୍ଷା ବୋଧେ ଲାଗେ ଯେ ସେ ମିଡ଼ିଆ ଜଗତ ପାଇଁ ହେଉ କିମ୍ବା ସମାଜର ଯେଉଁ ବୁଦ୍ଧିଜୀବୀ ଯେଉଁମାନେ ପ୍ରକୃତରେ ଶିକ୍ଷା ଯୋଗୁଁ ଆଜି ସେ ସ୍ଥାନରେ ପହଞ୍ଚୁଛନ୍ତି, ଏଇମାନଙ୍କ ପାଇଁ ବି ବହୁତ ସମୟରେ ଶିକ୍ଷା ଗୋଟେ ନେଗ୍ଲେକ୍ଟେଡ୍ ସବଜେକ୍ଟ ହୋଇଯାଏ ଇନ୍ ଟର୍ମସ୍ ଅଫ୍ ଡିସ୍କସନ୍, ଡିସ୍କୋର୍ସ ଆଉ ନ୍ୟାରେଟିଭ୍ ବିଲ୍ଡିଂ। ଶିକ୍ଷା ବିଷୟରେ ବହୁତ କମ୍ ଜଣେ ଚିନ୍ତା କରନ୍ତି, କାମ କରନ୍ତି। ମୁଁ ଗୋଟେ ଲମ୍ବା ସମୟ ଛାତ୍ର ସଂଗଠନରେ କାମ କଲି ଯେ ଶିକ୍ଷାକୁ ମାନେ ଶିକ୍ଷାର ପାଇଁ କାମ କରୁଥିଲା ABBP। ତେଣୁ ସେଇ ଦୃଷ୍ଟିକୋଣରୁ ଅର୍ଗସ୍ର ଆଜି ଏଇ ଇନିସିଏଟିଭ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଇ ହୋପ୍ ଯେ ଏଇ ଆଉଟକମ୍ସ ଗୁଡ଼ା ଆମର ପଲିସି ମେକିଂରେ ମଧ୍ୟ କାମରେ ଆସୁ, ତା'ର କନସିଡ଼ରେସନ୍ରେ ଆସୁ। ଆଗାମୀ 10 ବର୍ଷ ପରେ ଶିକ୍ଷାରେ ବହୁତ ଗୁଡ଼ିଏ ନୂଆ ଜିନିଷ, ଆଜି ଯେମିତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇନିସିଏଟିଭ୍ ପରେ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟା ଗୋଟେ ଲଙ୍ଗ୍ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା, ABBP ବି ଡିମାଣ୍ଡ କରୁଥିଲା ଏବଂ ସମାଜର ଅନ୍ୟାନ୍ୟ ବର୍ଗର ଲୋକମାନେ ବି ଡିମାଣ୍ଡ କରୁଥିଲେ, ଏବଂ ଏହାର ଫଳସ୍ୱରୂପ ଆଜି ଯେଉଁ NEP ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଯେ ଇମ୍ପ୍ଲିମେଣ୍ଟେସନ୍ର ପ୍ରସେସ୍ ଭିତରେ ଏଇଭଳିଆ ସାମାଜିକ ସଂଗଠନ ଏବଂ ମିଡ଼ିଆ ହାଉସ୍ ସେମାନେ ମଧ୍ୟ ନିଜର ଭୂମିକାକୁ ଏତେ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିଛନ୍ତି, ଏଇଟା ଗୋଟେ ବହୁତ ଆପ୍ରିସିଏଟିଭ୍ ଷ୍ଟେପ୍। 2030କୁ ଡିଫାଇନ୍ କରାଯାଇଛି NEP ର କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ୍ର ଟାର୍ଗେଟ୍ ହିସାବରେ। ମୋତେ ଲାଗୁଛି ଯେ ତା ଭିତରେ ଯେତେ ଏଇଭଳିଆ ଡିସ୍କୋର୍ସ ଠିଆ ହେବ, ଏତେ ଏଭଳିଆ କନକ୍ଲେଭ୍ ତିଆରି ହେବ, ସେଇଟା ଆମର ଯେଉଁ ଆବଶ୍ୟକତା ଅଛି ଯେ ଆଉ ତାକୁ ଚକ୍ ଦେବା ପାଇଁ, ତାକୁ ରିଫର୍ମ କରିବା ପାଇଁ, ଯେଉଁ ଛୋଟ ଛୋଟ ତ୍ରୁଟି ମନେକର ଥିବ ତାକୁ ଆହୁରି ରିଫର୍ମ କରିବା ପାଇଁ, ସମୟ ଉପଯୋଗୀ କରିବା ପାଇଁ, ମୁକ୍ସ ଆସିଗଲାଣି, ICT ଇନ୍ ଏଜୁକେସନ୍ ଆସିଗଲାଣି, ଏସବୁ ଜିନିଷକୁ ସାମ୍ନା କରିବା ପାଇଁ ଏଥିରେ ଆମେ ସମର୍ଥ ହେବା।